କେ ସଞ୍ଜୟ ମୂର୍ତ୍ତି ହେବେ ଦେଶର ପରବର୍ତ୍ତୀ କଣ୍ଟ୍ରୋଲର ଆଡିଟର ଜେନେରାଲ ବା ସିଏଜି। ସେ ଗିରିଶ ମୁର୍ମୁଙ୍କ ସ୍ଥାନ ନେବେ। ରାଷ୍ଟ୍ରପତିଙ୍କ ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 1999 ବ୍ୟାଚ୍ର ହିମାଚଳ ପ୍ରଦେଶ କ୍ୟାଡରର ଆଇଏଏସ୍ କେ ସଞ୍ଜୟ ମୂର୍ତ୍ତି ବର୍ତ୍ତମାନ ଭାରତ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ପୁଅ ଗିରିଶ ମୁର୍ମୁ ଅଗଷ୍ଟ 2020ରୁ ସିଏଜି ଭାବରେ କାର୍ଯ୍ୟ କରୁଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।